ବନ୍ଧୁଗଣ, କଦଳୀ ଖାଇବାର ବହୁତ ବେଶୀ ଫାଇଦା ଆମ ଶରୀରକୁ ମିଳିଥାଏ। କଣ ଆପଣ ଜାଣିଛନ୍ତି କି ମାମୁଲି ପରି ଲାଗୁଥିବା କଦଳୀ ଆମ ଶରୀର ପାଇଁ ବହୁତ ଚମତ୍କାରୀ ଫଳ ପ୍ରଦାନ କରିଥାଏ। ଆଜି ଭିଡିଓରେ ଆମେ ଡିଟେଲ ଡିସ୍କସନ କରିବା ଯେ କଦଳୀର କଣ କଣ ଉପକାରିତା ଥାଏ, ଆଉ ଏହାକୁ ଡାଇବେଟିସ ପେସେଣ୍ଟ ମାନେ ଖାଇପାରିବେ କି ନାହିଁ, ଆଉ ଏହାକୁ ଖାଇବା ଦ୍ୱାରା କଣ କ୍ଷତି ମଧ୍ୟ ହେଇଥାଏ ସେ ବିଷୟରେ ମଧ୍ୟ ଆଲୋଚନା। ତାହେଲେ ଡେରି ନ କରି ଜଲ୍ଦି ଷ୍ଟାର୍ଟ କରିବା ଭିଡିଓଟି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲକୁ। ଖାଦ୍ୟ ହେଉଛି ବଡି ପାଇଁକି ବହୁତ ବେଶୀ ଦରକାରୀ ଜିନିଷ। ଖାଦ୍ୟ ଶରୀରର ପୋଷଣ ପାଇଁ ଗୋଟେ ଅତି ଆବଶ୍ୟକ ଜିନିଷ। ଖାଦ୍ୟରେ ଥାଏ ଭିଟାମିନ ଆଉ ମିନେରାଲ ଆଉ ଫାଇବର, ଯାହାକି ଆମର ଶରୀରର ପୃଷ୍ଟି ସାଧନ କରେ। କିନ୍ତୁ ଆପଣ ଜାଣିଛନ୍ତି କି କଦଳୀ ହେଉଛି ଗୋଟେ ଅଲରାଉଣ୍ଡର ଭର୍ସାଟାଇଲ ଫଳ, ଯାହାକୁ ଆମକୁ ବହୁତ କମ୍ ପଇସାରେ ଇଜିଲି ଆଭେଲେବଲ ହେଇଯାଏ। ଯଦି ଆପଣମାନେ ନିୟମିତ ଭାବରେ କଦଳୀ ଖାଉଛନ୍ତି ତାହେଲେ ଆପଣଙ୍କୁ ବହୁତ ବେଶୀ ଲାଭ ମିଳିବ। ସେଇ ଉପକାରିତା ଭିତରୁ ପ୍ରଥମ ଉପକାରିତା ହେଉଛି ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣଙ୍କର ପାଚନତନ୍ତ୍ର ଆଉ ଗଟ୍ ହେଲ୍ଥ ବହୁତ ବେଶୀ ଷ୍ଟ୍ରଙ୍ଗ ହେଇଯିବ, ବହୁତ ଭଲ କାମ କରିବାକୁ ଲାଗିବ। ପାଚନତନ୍ତ୍ର ସୁଦୃଢ଼ ହେବା ଦ୍ୱାରା ଯଦି ଆପଣଙ୍କ ଭିତରେ ଗ୍ୟାସ ଏପରି ସମସ୍ୟା ଥିବ ସେଟା ମଧ୍ୟ ଦୂର ହେଇଯିବ। ଗଟ୍ ହେଲ୍ଥ ଇମ୍ପ୍ରୁଭ ହେବା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍ ପରି ସମସ୍ୟା ମଧ୍ୟ ଦୂର ହେଇଯିବ। କିନ୍ତୁ ଆପଣମାନେ ଜାଣିଛନ୍ତି କି କନଷ୍ଟିପେସନ୍ଟାକୁ ଦୂର କରିବା ସହିତ ଏଇଟା ଡାଇରିଆ ପରି ସମସ୍ୟାରେ ମଧ୍ୟ ବହୁତ ବେଶୀ ଲାଭ ପ୍ରଦାନ କରିଥାଏ। ଯଦି ପତଳା ଝାଡ଼ାର ସମ୍ମୁଖୀନ ହେଉଛନ୍ତି କେହି ତାହେଲେ କଦଳୀ ଖାଇବା ଦ୍ୱାରା ସେଟା ଠିକ ହେଇଯାଏ। କାରଣ କଦଳୀ ଭିତରେ ଥାଏ ଗୋଟେ ସଲିଡିଫାଇଂ ଏଜେଣ୍ଟ, ଯାହାକି ମଳକୁ ସଲିଡ କରିଥାଏ, ପତଳା ଝାଡ଼ା ହେବାରୁ ଅଟକାଇ ଥାଏ। ଦୁଇଟି ଲାଭ ଆପଣଙ୍କୁ କଦଳୀରେ ମିଳିପାରିବ। ଯଦି କୋଷ୍ଠକାଠିନ୍ୟ ହେଉଛି ତାହେଲେ ମଧ୍ୟ କଦଳୀ ସାହାଯ୍ୟ କରିବ, ଯଦି ଆପଣଙ୍କର ପତଳା ଝାଡ଼ା ହେଉଛି ତାକୁ ମଧ୍ୟ କଦଳୀ ରୋକିଦେବ। ତାହେଲେ ଏଇଥିରେ ଜାଣିପାରୁଥିବେ କଦଳୀ କେତେ ଭର୍ସାଟାଇଲ ଫ୍ରୁଟ। ନେକ୍ସଟ ହେଲା, ଏଇଟା ଆପଣଙ୍କର ବ୍ଲଡ ପ୍ରେସରକୁ କଣ୍ଟ୍ରୋଲ କରିବ। ଏଥିରେ ଥିବା ପଟାସିୟମ ଆମର ଇଲେକ୍ଟ୍ରୋଲାଇଟ ଲେବଲକୁ ବାଲାନ୍ସ କରିଥାଏ, ସେଥିପାଇଁ କି ଏଇଟା ବଡିକୁ ଏନର୍ଜେଟିକ୍ ମଧ୍ୟ ଫିଲ୍ କରାଇଥାଏ। ସେଥିପାଇଁ ପତଳା ଝାଡ଼ା ପରି ସମସ୍ୟାରେ ଆପଣ କଦଳୀକୁ ନିର୍ବିଘ୍ନ ଭାବରେ ଖାଇପାରିବେ। ନେକ୍ସଟ ହେଉଛି ଏଇଟା ବ୍ଲଡ ପ୍ରେସରକୁ ଠିକ୍ ଠାକ୍ ରେଗୁଲେଟ୍ କରିଥାଏ, ଆଉ ଆପଣଙ୍କର ଯଦି ମେନଲି ହାର୍ଟ ଆଉ କୋଲେଷ୍ଟ୍ରଲର ସମସ୍ୟା ଥାଏ ତାହେଲେ ଯଦି ଆପଣ ନିୟମିତ ଭାବରେ କଦଳୀ ଖାଉଛନ୍ତି ତାହେଲେ ସେଇଟା ମଧ୍ୟ କଣ୍ଟ୍ରୋଲରେ ଆସିଥାଏ। କାରଣ ଏହା ଭିତରେ ଥିବା ଡାଇଟେରୀ ଫାଇବର କୋଲେଷ୍ଟ୍ରଲକୁ କମ୍ କରିଥାଏ। କ୍ଷତିକାରକ କୋଲେଷ୍ଟ୍ରଲ ଯାହାକି LDL ଆମର ଶିରା ପ୍ରଶିରାରେ ଜମିକି ହାର୍ଟର ଷ୍ଟ୍ରୋକ୍ ପାଇଁକି ଦାୟୀ ହେଇଥାଏ, ଆଉ ହାର୍ଟର ବିଭିନ୍ନ ପ୍ରକାର ସମସ୍ୟା ଏଇ କୋଲେଷ୍ଟ୍ରଲ ଦ୍ୱାରା ଉପୁଜିଥାଏ। କଦଳୀ ଏହି LDL କୋଲେଷ୍ଟ୍ରଲକୁ କମ୍ କରିଥାଏ, ହାର୍ଟ ରୋଗ ବା ଷ୍ଟ୍ରୋକ୍ ପରି ସମସ୍ୟାର ରିସ୍କକୁ ମଧ୍ୟ କମ୍ କରିଦେଇଥାଏ। ତାହେଲେ ଏଥିରୁ ବୁଝିପାରୁଥିବେ ଆପଣଙ୍କର ହାର୍ଟକୁ ସୁରକ୍ଷିତ କରିବା ପାଇଁ କଦଳୀ କେତେ ଦରକାରୀ। ନେକ୍ସଟ ହେଉଛି ଆପଣଙ୍କର ବୋନ୍ର ହେଲ୍ଥକୁ ମଧ୍ୟ ଇମ୍ପ୍ରୁଭ କରିଥାଏ। ଯଦି ଆପଣଙ୍କର ହାଡ଼ର ସାନ୍ଦ୍ରତା କମ୍ ଅଛି ବା ଅଷ୍ଟିଓପୋରୋସିସର ସମସ୍ୟା ଅଛି ତାହେଲେ କଦଳୀ ଖାଇବା ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। କାରଣ ଏହା ଭିତରେ ଥିବା ମ୍ୟାଗ୍ନେସିୟମ ଆଉ ପୋଟାସିୟମ ହାଡ଼ର ଗଠନରେ ବହୁତ ସାହାଯ୍ୟ କରିଥାନ୍ତି। ହାଡ଼କୁ ସୁଦୃଢ଼ କରିବା ସହିତ କ୍ୟାଲସିୟମର ଅଭାବକୁ ମଧ୍ୟ ଏଇଟା ବାଲାନ୍ସ କରିଥାଏ। ବଢ଼ୁଥିବା ବୟସରେ ହାଡ଼ର ପ୍ରୋବ୍ଲେମ ବହୁତ ଅଧିକା ମାତ୍ରାରେ ବଢ଼ିଯାଏ। ବିଶେଷ କରି 45 ବର୍ଷ ପରେ ହାଡ଼ ଗୋଡ଼ର ସମସ୍ୟା ଦେଖାଯାଇଥାଏ, ବୋନ୍ର ଡେନ୍ସିଟି କମିଯାଏ, ଜଏଣ୍ଟରେ ବିନ୍ଧା ଦରଜ ପରି ସମସ୍ୟା ଉପୁଜିଥାଏ, ଜଏଣ୍ଟର ଏଫିକାସି ମଧ୍ୟ କମିଯାଏ। ସେଥିପାଇଁ କି ଜଏଣ୍ଟକୁ ପ୍ରପର୍ଲି ଲୁବ୍ରିକେଟ୍ କରିବା, ହାଡ଼କୁ ଭଲ ସାନ୍ଦ୍ରତା ଦେବା, ଏସବୁଥିପାଇଁ କି କଦଳୀର ବହୁତ ବେଶୀ ଅବଦାନ ଅଛି। ଆପଣ ରେଗୁଲାରଲି କଦଳୀ ଖାଇଲେ ହାଡ଼ ମଜବୁତ ହେବା ସହିତ ଆପଣଙ୍କର ଅଷ୍ଟିଓପୋରୋସିସ୍ ପରି ସମସ୍ୟା ମଧ୍ୟ ଫ୍ୟୁଚରରେ ଦେଖାଯିବ ନାହିଁ। ନେକ୍ସଟ ଉପକାରିତା ହେଲା, ଏଇଟା ଏନର୍ଜି ଆଉ ବଡିର ଭାଇଟାଲିଟିକୁ ବହୁତ ବେଶୀ ଇମ୍ପ୍ରୁଭ କରିଥାଏ। ଏହା ଭିତରେ ଥିବା ପଟାସିୟମ ଆଉ ମ୍ୟାଗ୍ନେସିୟମ ବଡିକୁ ଏନର୍ଜେଟିକ୍ କରାଇଥାନ୍ତି। ଇଲେକ୍ଟ୍ରୋଲାଇଟ ଲେବଲକୁ ବାଲାନ୍ସ କରିବା ଦ୍ୱାରା ବଡିରେ ଯେଉଁ ଲେଜିନେସ୍ ବା ବଡିର ଯେଉଁ ଡ୍ରାଉଜିନେସ୍ ଫିଲିଙ୍ଗସ୍ ହେଇଥାଏ ସେଇଟା କମ୍ ହେଇଯାଏ। ନେକ୍ସଟ ହେଉଛି ଏଇଟା ମୁଡ୍ ସ୍ୱିଙ୍ଗକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। କଦଳୀ ହେଉଛି ଗୋଟେ ସାତ୍ୱିକ ଫୁଡ୍ ଆକର୍ଡିଂ ଟୁ ଦ ଆୟୁର୍ବେଦା। କଦଳୀକୁ ଯଦି ଆପଣମାନେ ଖାଉଛନ୍ତି ତାହେଲେ ଏଇଟା ମାଇଣ୍ଡ ଆଉ ସୋଲ୍କୁ ମଧ୍ୟ ପିଓର କରାଇଥାଏ। ସେଥିପାଇଁ ଉପାସ ବ୍ରତରେ କଦଳୀ ଖାଇବାର ରିଚୁଆଲ୍ସ ରହିଅଛି। ଆମର ବଡିରେ ମେଣ୍ଟାଲ ଷ୍ଟାବିଲିଟି ମଧ୍ୟ ନିହାତି ଦରକାର, ସେଥିପାଇଁ କି
କଦଳୀ ଯଦି ଆପଣ ରେଗୁଲାରଲି ଖାଉଛନ୍ତି ତାହେଲେ ମେଣ୍ଟାଲି ମଧ୍ୟ ଆପଣ ଷ୍ଟେବଲ୍ ହେଇପାରିବେ, ଇମୋସନାଲି ଆପଣ ଷ୍ଟେବଲ୍ ହେଇପାରିବେ, ବଡିରେ ଅନେକ ପ୍ରକାର ଆଙ୍ଗଜାଇଟି ଯୋଉଟା ଥାଏ ଅନ୍ନେସେସରି ଆଙ୍ଗଜାଇଟିକୁ ମଧ୍ୟ ବନାନା ଇଣ୍ଟେକ୍ କଣ୍ଟ୍ରୋଲ୍ କରିଥାଏ। ଗୋଟେ ସବୁଠାରୁ ଭଲ କଥା ହେଲା କଦଳୀ ଗୋଟେ ଏହିପରି ଭର୍ସାଟାଇଲ୍ ଫ୍ରୁଟ୍ ଯାହାକି ଆମ ଶରୀରର ଓଜନକୁ କମ୍ ମଧ୍ୟ କରିପାରେ, ଆମ ଶରୀର ଓଜନକୁ ବଢ଼ାଇ ମଧ୍ୟ ପାରେ। ଯଦି ଆପଣ ହେଲ୍ଦି ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି, ଆପଣ ବହୁତ ପ୍ରକାର ଷ୍ଟ୍ରଗଲ୍ କରୁଛନ୍ତି କିନ୍ତୁ ଆପଣଙ୍କର ଓଜନ ବଢ଼ୁନାହିଁ, ସବୁକିଛି ଖାଉଛନ୍ତି କିନ୍ତୁ ଦେହରେ ଲାଗୁନାହିଁ, ଏହିପରି ସମସ୍ୟା ବହୁତ ଜଣଙ୍କର ଥାଏ। ଖାଲି ୱେଟ୍ ଲସ୍ କରିବା ପ୍ରୋବ୍ଲେମ୍ ତା ନୁହେଁ, ୱେଟ୍ ଗେନ୍ କରିବା ମଧ୍ୟ ବହୁତ ଜଣଙ୍କର ସମସ୍ୟା ଅଛି। ହେଲ୍ଦି ୱେଟ୍ ଗେନ୍ କରିବା ପାଇଁକି ଆପଣ କଦଳୀକୁ ପିନଟ୍ ବଟର୍ରେ ଖାଇପାରିବେ, ଡ୍ରାଏ ଫ୍ରୁଟ୍ ସହିତ ଖାଇପାରିବେ, ଏହାକୁ ଦହି ସହିତ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଯଦି ନିୟମିତ ଆପଣ କଦଳୀକୁ ଖାଉଛନ୍ତି ତାହେଲେ ଆପଣଙ୍କର ବହୁତ ଶୀଘ୍ର ୱେଟ୍ ଗେନ୍ ହେବ, ସେ ବି ହେଲ୍ଦି ୱେରେ। ନେକ୍ସଟ ହେଉଛି ୱେଟ୍ ଲସ୍ କିପରି କରାଇବେ। ଆପଣ ସାଧାରଣ ଭାବରେ ନିୟମିତ ଭାବରେ ଖାଲି ପେଟରେ କଦଳୀ ଖାଆନ୍ତୁ, ଏହାଦ୍ୱାରା ଆପଣଙ୍କର ବଡି ବା ଷ୍ଟୋମାକ୍ ଫୁଲ୍ ଫିଲ୍ କରିବ। ଫୁଲ୍ ଫିଲ୍ କରିବ ମାନେ ପେଟ ଭରିଥିବା ଭଳିଆ ଲାଗିବ। ପେଟ ଭରିଥିବା ଭଳିଆ ଲାଗିଲେ ଆପଣ ଅନ୍ନେସେସରି ଫୁଡ୍କୁ ଇନଟେକ୍ କରିବେନି ବା ଅନ୍ନେସେସରି ଖାଇବା ଖାଇବେନି, ଯେଉଁଟାକି ଆପଣଙ୍କର ଅନ୍ନେସେସରି କ୍ୟାଲୋରିକୁ ବଢ଼ାଇଥାଏ ଶରୀର ଭିତରେ ଆଉ ଆପଣଙ୍କ ୱେଟ୍ ଗେନ୍ କରାଇଥାଏ। ସେହିପରି ସମସ୍ୟାଠୁ ଆପଣ ଦୂରରେ ରହିବେ, କାରଣ ଆପଣଙ୍କୁ ଯଦି କମ୍ ଭୋକ ଲାଗିବ ତାହେଲେ ଆପଣ କମ୍ ଖାଇବେ, ଆଉ କମ୍ ଖାଇଲେ ଆପଣଙ୍କର ୱେଟ୍ ମଧ୍ୟ ଲସ୍ ହେବ। ଯଦି ଆପଣମାନେ ଏହିପରି ପ୍ରୋସେସ୍ରେ କଦଳୀକୁ ଖାଉଛନ୍ତି ତାହେଲେ ସାଇମଲ୍ଟେନିୟସ୍ଲି ଯେଉଁମାନେ ୱେଟ୍ ଲସ୍ କରିବାକୁ ଚାହୁଁଛନ୍ତି ସେମାନେ କରିପାରିବେ, ଆଉ ଯେଉଁମାନେ ୱେଟ୍ ଗେନ୍ କରିବାକୁ ଚାହୁଁଛନ୍ତି ହେଲ୍ଦି ୱେରେ ସେମାନେ ମଧ୍ୟ କରିପାରିବେ। ନେକ୍ସଟ ହେଉଛି ଏଇଟା କିଡ଼ନୀର ହେଲ୍ଥକୁ ମଧ୍ୟ ଇମ୍ପ୍ରୁଭ୍ କରିଥାଏ। ଏହା ଭିତରେ ଥିବା ପଟାସିୟମ୍ ଇଲେକ୍ଟ୍ରୋଲାଇଟ୍ର ଲେବଲ୍କୁ ବଡି ଭିତରେ ବାଲାନ୍ସ କରିଥାଏ, ସେଥିପାଇଁ କି କିଡ଼ନୀକୁ ପରିଷ୍କାର କରିଥାଏ। କିଡ଼ନୀରେ ଦେଖାଯାଉଥିବା ଷ୍ଟୋନ୍ ପରି ସମସ୍ୟାକୁ ମଧ୍ୟ ଦୂର କରିଥାଏ, ଷ୍ଟୋନ୍କୁ ଏଇଟା ବାହାର କରିଦେଇଥାଏ କିଡ଼ନୀରେ। ଯଦି ବାଇଚାନ୍ସ ଆପଣଙ୍କର ଷ୍ଟୋନ୍ ହେଉଛି ତାହେଲେ କଦଳୀ ଯଦି ନିୟମିତ ଭାବରେ ଖାଉଛନ୍ତି ତାହେଲେ ଆପଣଙ୍କର ଏଇ ରିସ୍କ ମଧ୍ୟ କମିଯିବ। ନେକ୍ସଟ ଆୟୁର୍ବେଦ ଅନୁସାରେ ଆମେ ଡିସ୍କସନ୍ କରିବା, ବଡିରେ ତିନିଟି ଉପାଦାନ ଦେଖାଯାଇଥାଏ ବା ତିନିଟି ଫ୍ୟାକ୍ଟର ଥାଏ, ଯୋଉଟା ହେଉଛି କଫ, ବାତ, ପିତ୍ତ। ତାହେଲେ ଆମେ ଡିସ୍କସନ୍ କରିବା କଫ, ବାତ, ପିତ୍ତକୁ କଦଳୀ କିପରି ଭାବରେ ଇନଫ୍ଲୁଏନ୍ସ କରିଥାଏ। ବଡି ଭିତରେ ଏହି ତିନିଟି ଉପାଦାନ ସବୁବେଳେ ପ୍ରପର୍ଲି ବାଲାନ୍ସଡ୍ ହେବା ଦରକାର। ଯଦି ଏଇଟା ବାଲାନ୍ସ ନ ହୁଏ ତାହେଲେ ବିଭିନ୍ନ ପ୍ରକାର ରୋଗ, ବିଭିନ୍ନ ପ୍ରକାର ଶାରୀରିକ ସମସ୍ୟା ଦେଖାଯାଇଥାଏ। କଦଳୀ ଯଦି ଆପଣ ରେଗୁଲାରଲି ଖାଉଛନ୍ତି ଏହି ତିନିଟି ଉପାଦାନ ବାଲାନ୍ସ ହେଇକି ରହିବ, ଆଉ କୌଣସି ପ୍ରକାରର ଦୋଷ ବା ବିକାର ଦେଖାଯିବ ନାହିଁ। ଯଦି ପିତ୍ତ ଦୋଷ ବଢ଼ିଥାଏ ତାହେଲେ ଏସିଡିଟି, ହାର୍ଟ ବର୍ନ ପରି ସମସ୍ୟା ଦେଖାଯାଏ, ବଡିରେ ଇନଫ୍ଲାମେସନ୍ ଦେଖାଯାଏ, କିନ୍ତୁ ଯଦି ଆପଣ କଦଳୀ ଖାଉଛନ୍ତି ତାହେଲେ ଏହି ଦୋଷ ଦେଖାଯାଏ ନାହିଁ ଆଉ ଆପଣଙ୍କ ଶରୀର ସୁନ୍ଦର ଭାବରେ କାର୍ଯ୍ୟ କରିଥାଏ। ଯଦି ଆପଣଙ୍କ ଭିତରେ ବାତ ଦୋଷ ଦେଖାହେଉଛି ତାହେଲେ ଅନ୍ନେସେସରି ଆଙ୍ଗଜାଇଟି ମଧ୍ୟ ଆପଣଙ୍କୁ ହେଇପାରେ। ଅନ୍ନେସେସରି ଆଙ୍ଗଜାଇଟି ହେବା ଦ୍ୱାରା ମଣିଷ ଚିନ୍ତାଗ୍ରସ୍ତ ହେଇଥାଏ, ଓଭର ଥିଙ୍କିଂ କରିଥାଏ, ତା ଛଡ଼ା ଆପଣଙ୍କ ଶରୀରରେ ଆଣ୍ଠୁଗଣ୍ଠିର ବିନ୍ଧା ପରି ସମସ୍ୟା ମଧ୍ୟ ଦେଖାଯାଇପାରେ। ଇରେଗୁଲାର ବାଉଲ୍ ସିଣ୍ଡ୍ରୋମ୍ ମଧ୍ୟ ଦେଖାଯାଇଥାଏ, ବଡିରେ ବହୁତ ଡ୍ରାଏନେସ୍ ମଧ୍ୟ ଦେଖାଯାଇଥାଏ। ତେଣୁ ବାତର ଦୋଷକୁ କଦଳୀ ନିୟମିତ ଭାବରେ ଖାଇବା ଦ୍ୱାରା ପ୍ରଶମିତ ହୁଏ। ନେକ୍ସଟ ଆସିବା କଫ ଦୋଷ। ଯେଉଁମାନଙ୍କ ଭିତରେ କଫ ଦୋଷ ଅଛି ସେମାନଙ୍କୁ ଆୟୁର୍ବେଦ ହିସାବରେ କଦଳୀ ଖାଇବାକୁ ବାରଣ କରାଯାଏ, କାହିଁକି ନା କଫ ଦୋଷ ଥିବା ଲୋକଙ୍କର ଭିତରେ କଫ ବା ମ୍ୟୁକସ୍ ଫର୍ମେସନ୍ ହେଇଥାଏ, ଆଉ କଦଳୀ ମଧ୍ୟ ମଏଷ୍ଟ ହେଇଥାଏ ଆଉ ବହୁତ ହେଭି ହେଇଥାଏ, ଆଉ କଦଳୀ ଖାଇବା ଦ୍ୱାରା ଏହି କଫର ସମସ୍ୟା ବଢ଼ିଯାଇପାରେ। ନେଗ୍ଲିଜେବଲ୍ ଆମାଉଣ୍ଟରେ ଅଳ୍ପ ଆପଣ ଖାଇପାରନ୍ତି, ବଟ୍ ନର୍ମାଲି ଆୟୁର୍ବେଦ ହିସାବରେ କଫ ଦୋଷ ଥିଲେ କଦଳୀକୁ ଗ୍ରହଣ କରିବା ପାଇଁ ଆଭଏଡ୍ କରାଯାଏ। ଯେଉଁମାନଙ୍କର ପିତ୍ତ ଆଉ ବାତ ଦୋଷ ଅଛି ସେମାନେ ନିର୍ବିଘ୍ନ ଭାବରେ ନିଶ୍ଚିନ୍ତ ହେଇକି କଦଳୀ ରେଗୁଲାରଲି ଖାଇପାରିବେ, ଆଉ ଏଇଟା ସେମାନଙ୍କୁ ବହୁତ ବେଶୀ ଉପକାରିତା ଯୋଗାଇବ। ଇଏ ତ ଗଲା କଦଳୀର ଉପକାରିତା, ଆଉ କେଉଁମାନେ କଦଳୀ ଖାଇବା କଥା ଆଉ କେଉଁମାନେ ନ ଖାଇବା କଥା ସେଇଟା ମୁଁ ଏଠି ଆଲୋଚନା କଲି। କଦଳୀ ନିୟମିତ ଭାବରେ କେତେ କ୍ୱାଣ୍ଟିଟିର ଖାଇବା କଥା ସେଇଟା ମଧ୍ୟ ବହୁତ ଜଣ ପଚାରନ୍ତି। ନର୍ମାଲି କେତେ କଦଳୀ ଖାଇବେ ସେଇଟା ଆପଣଙ୍କର ବଡି ୱେଟ୍, ଆପଣଙ୍କ ବଡି ରିକ୍ୱାୟାରମେଣ୍ଟ ହିସାବରେ ଜଣାପଡ଼ିବ, କିନ୍ତୁ ସାଧାରଣ ଭାବରେ ଯଦି ଆପଣ ଗୋଟେ ଆମାଉଣ୍ଟ ଧରିବାକୁ ଚାହୁଁଛନ୍ତି ତାହେଲେ ଗୋଟେ ଆଡଲ୍ଟ ଦିନ ଭିତରେ ଗୋଟେରୁ ଦୁଇଟା କଦଳୀ ଖାଇପାରିବେ, କିନ୍ତୁ
ସେମାନଙ୍କର ବଡି ଆକ୍ଟିଭିଟିଜ୍ ଯଦି ଲିମିଟେଡ୍ ଥିବ, ଯଦି ବହୁତ ବେଶୀ ବଡି ଆକ୍ଟିଭିଟିଜ୍ କରୁଥିବେ ବା ସେମାନେ ଖେଳାଳି ହେଇଥିବେ ଆଉ ସେମାନେ ଜିମ୍ରେ ରେଗୁଲାରଲି ବହୁତ ଅଧିକ ସମୟ ପର୍ଯ୍ୟନ୍ତ ବ୍ୟାୟାମ କରୁଥିବେ, ତାହେଲେ ସେମାନେ 2-3 କଦଳୀ ନିୟମିତ ଭାବରେ ଖାଇପାରିବେ। ଗୋଟେ ଛୋଟ ପିଲା କେସ୍ରେ ଗୋଟେ କଦଳୀ ନିୟମିତ ଭାବରେ ଖାଇପାରିବେ, ଆଉ ଏଜେଡ୍ ଲୋକ ମଧ୍ୟ ଗୋଟେ କଦଳୀ ନିୟମିତ ଭାବରେ ଖାଇବା ଉଚିତ। ଡାଇବେଟିସ୍ ପେସେଣ୍ଟ ମାନେ କଦଳୀ ଖାଇବା ଉଚିତ କି ନା, ଏଇଟା ବହୁତ କମନ୍ କ୍ୱେଶ୍ଚିନ୍ ଆଉ କମନ୍ଲି ଏଇଟା ବହୁତ ଜଣଙ୍କର ଡାଉଟ୍ ମଧ୍ୟ ଥିବ। ମୁଁ ଆଜି ଏଇ ଭିଡ଼ିଓରେ ଏଇ ଡାଉଟ୍ଟିକୁ କ୍ଲିୟର କରିବାକୁ ଚାହୁଁଛି। କଦଳୀ ଭିତରେ ଥାଏ କାର୍ବୋହାଇଡ୍ରେଟ୍ସ ଆଉ ସୁଗର। କଦଳୀ ଭିତରେ ଏଇ ଯେଉଁ ନ୍ୟାଚୁରାଲ କାର୍ବୋହାଇଡ୍ରେଟ୍ସ ଆଉ ସୁଗର ଅଛି, ତାର ଅର୍ଥ ନୁହେଁ ଯେ ଡାଇବେଟିସ୍ ପେସେଣ୍ଟ ମାନେ ଏକଦମ ହିଁ ଖାଇପାରିବେନି, ସେମିତି ନୁହେଁ। କାରଣ ଡାଇବେଟିସ୍ ପେସେଣ୍ଟ ମାନଙ୍କର ଗ୍ଲାଇକୋଲିକ୍ ଇଣ୍ଡେକ୍ସ ଏଇଟା ମେଜରମେଣ୍ଟ ଦେଖାଯାଏ, ଆଉ କଦଳୀ ଭିତରେ ଥିବା ଗ୍ଲାଇକୋଲିକ୍ ଇଣ୍ଡେକ୍ସ ନର୍ମାଲି 41-60 ଭିତରେ ଥାଏ, ଯେଉଁଟାକି ସେଫ୍ଲି ଜଣେ ଡାଇବେଟିସ୍ ପେସେଣ୍ଟ ଖାଇପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ଯଦି କଦଳୀ ବହୁତ ପାଚି ଯାଇଥାଏ ବା ତା ଭିତରେ ଯଦି ବ୍ଲାକ୍ର ଡଟ୍ସ ଆସିଯାଇଥାଏ, ସେହିପରି ଅଧିକା ପାଚିଥିବା କଦଳୀର GI ଲେବୁଲ୍ଟା ବଢ଼ିଯାଏ, ଆଉ ସେଇ କଦଳୀକୁ ନର୍ମାଲି ଡାଇବେଟିସ୍ ପେସେଣ୍ଟକୁ ଖାଇବାକୁ ମନା କରାଯାଏ। ଯଦି ଆପଣ ଜଣେ ଡାଇବେଟିସ୍ ପେସେଣ୍ଟ, ତାହେଲେ ଆପଣ ସଫା ହଳଦିଆ କଦଳୀକୁ ଆପଣ ଆରାମସେ ନିର୍ବିଘ୍ନ ଭାବରେ ଖାଇପାରିବେ। କିନ୍ତୁ ଧ୍ୟାନ ଦିଅନ୍ତୁ, ମଡରେଟ୍ ଏମାଉଣ୍ଟରେ ଖାଇବେ, ଦିନକୁ ଗୋଟେ ଖାଇବେ ଯଥେଷ୍ଟ, ତାଠୁ ଅଧିକ ନ ଖାଇବା ବେଟର। ଇଏ ତ ମୁଁ କହିଲି, ଆଜି ଡିଟେଲି ଡିସ୍କସନ୍ କଲି କଦଳୀର କ'ଣ ଉପକାରିତା, ଡାଇବେଟିସ୍ ପେସେଣ୍ଟ ମାନେ ଖାଇପାରିବେ କି ନାହିଁ, କ'ଣ ଏହାର କ୍ଷତି, କେଉଁମାନେ ନ ଖାଇବା ଉଚିତ, ଆଉ କିପରି ଭାବରେ ଏଇଟା ଆମ ଶରୀରକୁ ସୁଦୃଢ଼ କରିଥାଏ, ସବୁ ବିଷୟରେ ଆଜି ମୁଁ ଡିଟେଲରେ ଆଲୋଚନା କଲି। ଆଉ କେତେ ମଡରେଟ୍ ଆମାଉଣ୍ଟ ବା କେତେ ସେଫ୍ ଆମାଉଣ୍ଟରେ କଦଳୀ ଖାଇପାରିବେ ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଟିକେ ଉପକାରୀ ଲାଗିଥିବ। ଯଦି ହଁ, ଗୋଟେ ଛୋଟ ଲାଇକ୍ର ସହିତ ଉତ୍ସାହିତ କରନ୍ତୁ, ପୁଣି ଦେଖା ହୋଇପାରେ ଆଉ ଗୋଟେ ଶିକ୍ଷଣୀୟ ଭିଡ଼ିଓର ସହିତ। ସେତିକି ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।